ଆଜ୍ଞା ନମସ୍କାର। ମୁଁ ଅନୁଜ ବିଷୟ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନବରଙ୍ଗପୁରୀ ଦେଶୀ ଏଗ୍ରିକଲଚରରେ। ଆଜିର ବିଷୟବସ୍ତୁ ହେଉଛି କୃଷକ ବନ୍ଧୁମାନେ କାର୍ବନ୍। ଦେଖନ୍ତୁ ଚାଷୀ ଭାଇମାନେ, ଜମିରେ DAP, ୟୁରିଆ, ପଟାସ ସବୁ ତ ଭରପୁର ମାତ୍ରାରେ ଦିଆଯାଉଛି। ଭଲ ହାଇବ୍ରିଡ୍ ବିହନ ମଧ୍ୟ ବୁଣାଯାଉଛି। ପରିଶେଷରେ ଫସଲର ବୃଦ୍ଧି ଘଟିଯାଉଛି। କାରଣ କ'ଣ? କୃଷକ ବନ୍ଧୁମାନେ ବିଗତ କିଛି ବର୍ଷ ପୂର୍ବେ ସେହି ଜମିରେ ସେଇ ୟୁରିଆ, ପଟାସ, DAP ବ୍ୟବହାର କରିବା ଦ୍ୱାରା ଆମ ଜମିମାନଙ୍କରେ ଫସଲ ବୃଦ୍ଧି ବହୁତ ମାତ୍ରାରେ ହେଉଥିଲା। କାରଣ ସେହି ସମୟରେ ଆମ ଜମିମାନଙ୍କରେ ଅର୍ଗାନିକ୍ କାର୍ବନ୍ ବା ଜୈବିକ କାର୍ବନ୍ 2-3% ଥିଲା। ଚାଷୀ ଭାଇମାନେ ଅଧିକରୁ ଅଧିକ ଅମଳ ପାଇବାକୁ ଅତ୍ୟଧିକ ମାତ୍ରାରେ ରାସାୟନିକ ସାରର ବ୍ୟବହାର କରି ଚାଲିଲେ, ଯାହାଫଳରେ ଆମର ମାଟିରେ ଥିବା ସୂକ୍ଷ୍ମଜୀବ ବା ଜିଆ ମରି ମରି ଚାଲିଲେ, କମିବାରେ ଲାଗିଲେ ବା ମାଟିରେ ଥିବା ଆମର ଜୀବାଶ୍ମ ବା କାର୍ବନ୍ ସରି ସରି ଆସିଲା ବା ମାଟିର pH ମାନ ଉର୍ବରତା ଅସନ୍ତୁଳିତ ହୋଇଗଲା। ଫଳରେ ରାସାୟନିକ ସାର ଅତ୍ୟଧିକ ବ୍ୟବହାର ଫଳରେ ମଧ୍ୟ ଅମଳକ୍ଷମ ହୋଇପାରୁନାହିଁ ଜମି। କାରଣ 3-0.3%କୁ କାର୍ବନ୍ ଅଂଶ କମିଗଲାଣି। କାର୍ବନ୍ କମିବାର ମେନ୍ ଉଦ୍ଦେଶ୍ୟ ତ ଆପଣମାନେ ଜାଣିପାରିଲେ ଚାଷୀ ଭାଇ। ଏବେ କାର୍ବନ୍ କେମିତି ଆମେ ଆମ ଜମିରେ ବଜାୟ ରଖିବା? ଦେଖନ୍ତୁ ଚାଷୀ ଭାଇମାନେ, ଯେକୌଣସି ଜମିରେ ଆମର ପୁରୁଣାରୁ ଅତି ପୁରୁଣା ଗୋବର କମ୍ପୋଷ୍ଟ 4-5 ଟନ୍ ପ୍ରତିବର୍ଷ ବ୍ୟବହାର କରିବା। ସେହି ସାରରେ ଯଦି ଆମେ ପାଇବା କିଛି ଜୈବିକ କବକନାଶକ ବି ମିଶାଇ ପାରିବା। ସେମିତି ଭଳିଆ ମିଶାଇକି ଆମ ଚାଷୀ ଜମିରେ ବ୍ୟବହାର କଲେ ଆମର ଜୈବିକ କାର୍ବନ୍ର ପରିମାଣ ସନ୍ତୁଳିତ ରହିବ। ଆଉ ଗୋଟିଏ ଉପାୟ ଅଛି। ସେହି ଅସୁବିଧାକୁ ଆଖି ଆଗରେ ରଖି ସରକାର ବିଭିନ୍ନ ଅର୍ଗାନିକ୍ କମ୍ପାନୀମାନଙ୍କର ଦ୍ୱାରା ନିର୍ମିତ ଅର୍ଗାନିକ୍ କାର୍ବନ୍ ବ୍ୟବହାର କରିବାକୁ କହୁଛନ୍ତି। ଅର୍ଗାନିକ୍ କାର୍ବନ୍କୁ କେମିତି ବ୍ୟବହାର କରିବେ? ଏକର ପ୍ରତି 4 କିଲୋ ବ୍ୟବହାର କରିବେ ମୂଳ ସାରରେ। ଏକର ପ୍ରତି 4 କିଲୋ ବ୍ୟବହାର କରିବେ। 4 କିଲୋ ବ୍ୟବହାର କଲେ ଆମ ଜମିମାନଙ୍କର କାର୍ବନ୍ଟା ବଜାୟ ରହିବ, ଯାହାଫଳରେ କି ଅଳ୍ପ ମାତ୍ରାରେ DAP, ୟୁରିଆ, ପଟାସ ଦେଇ ମଧ୍ୟ ଆମେ ପୁନର୍ବାର ଆମ ଜମିରେ ଆମେ ଭଲ ଫସଲ ଆଣିପାରିବା। ରହିଲି, ଧନ୍ୟବାଦ।